ବର୍ଷ ବର୍ଷ ଧରି ଜନପଦରେ ଲାଗି ରହିଛି ହାତୀ ଆତଙ୍କ। ନଷ୍ଟ ହେଉଛି ହେକ୍ଟର ହେକ୍ଟର ଚାଷଜମି। ଲୋକ ଓ ଚାଷଜମିକୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ। ହାତୀ ଉପଦ୍ରବ ନେଇ କେତେବେଳେ ରାସ୍ତା ଅବରୋଧ ତ କେତେବେଳେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରୁଛନ୍ତି ଲୋକେ, ଆଉ କେତେବେଳେ ବନ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖୁଛନ୍ତି। 2010-2024 ଆର୍ଥିକ ବର୍ଷରେ ବନ୍ୟଜନ୍ତୁ ଆକ୍ରମଣରେ କେବଳ ଅନୁଗୁଳ ବନଖଣ୍ଡରେ 127 ଜଣଙ୍କ ପ୍ରାଣହାନି ଘଟିଛି, ସେଥିରୁ ହାତୀ ଦ୍ୱାରା 119 ଜଣଙ୍କ ଜୀବନ ଯାଇଛି। ସାଥୀ ହେଉନି ହାତୀ, 14 ବର୍ଷରେ ଗଲାଣି 119 ଜଣଙ୍କ ଜୀବନ। ହାତୀର ସ୍ୱଭାବରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଉଛି। ଉଜୁଡ଼ିଛି ହାତୀ କରିଡର, ତୀବ୍ର ହେଉଛି ହାତୀ ମଣିଷ ବିବାଦ। ସ୍ୱାଭାବିକ ସ୍ଥିତି ଆଣିବାରେ ବନ ବିଭାଗ ବିଫଳ। କ୍ଷତିପୂରଣ ବାଣ୍ଟି ହାତ ଛାଡ଼ି ଦେଉଛି ବନ ବିଭାଗ। ହଁ, ଗାଁରେ ହାତୀ ଆସିକି ଫସଲ ସବୁ ନଷ୍ଟ କରୁଛନ୍ତି। ମାନେ ଫରେଷ୍ଟମାନେ ଯାଉନାହାନ୍ତି, ତାର କୌଣସି ପଦକ୍ଷେପ ନେଉନାହାନ୍ତି। ଆସି ପ୍ରାୟ 3-4 ବର୍ଷ ହେଲା ଆସିଲେନି, କିନ୍ତୁ ଏଇ ବର୍ଷ ବେଶୀ କ୍ଷତି କରୁଛନ୍ତି। ଧାନ ସବୁ ବର୍ତ୍ତମାନ ହେଇଛି, ସବୁ କ୍ଷତି କଲେନି। ହାତୀ କ୍ଷତି କରୁଛନ୍ତି, ବାରବାର କ୍ଷତି କରୁଛନ୍ତି। 15 ଦିନ ହେଲାନି ହାତୀ ରହୁଛନ୍ତି ଏଠି। ତେଣୁ ସନ୍ଧ୍ୟା 5ଟା ହେଲା କ'ଣ ଜଙ୍ଗଲରୁ ଆସିକି ବିଲରେ ସବୁ ଖାଉଛନ୍ତି। ତେଣୁ ଅତିଷ୍ଠ ହେଇକିନି ବହୁତ ଜମି ନଷ୍ଟ କରିସାରିଲେନି। ଅନ୍ୟପଟେ ବିଧାନସଭାରେ ଅନୁଗୁଳ ବିଧାୟକ ଏ ସମ୍ପର୍କିତ ପ୍ରସଙ୍ଗ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗତ 10 ବର୍ଷ ଭିତରେ ଜଙ୍ଗଲ ହ୍ରାସ ପାଇଛି। ତାଳଚେର, ହିନ୍ଦୋଳ, ଛେଣ୍ଡିପଦା ଆଦି ବନାଞ୍ଚଳରେ ହାତୀ ଚଳପ୍ରଚଳ କରିପାରୁନାହାନ୍ତି, ଫଳରେ ସବୁଆଡ଼ୁ ହାତୀ ଆସି ଅନୁଗୁଳ ବନଖଣ୍ଡରେ ରହୁଛନ୍ତି। ସାତକୋଶିଆ ଜଙ୍ଗଲ ମାଟି ପତନରୁ ଉଚ୍ଚ ହୋଇଥିବାରୁ ହାତୀ ସେଠାକୁ ଯିବାକୁ ମଙ୍ଗୁନାହାନ୍ତି। ଦେବଗଡ଼ ବନଖଣ୍ଡରୁ ଉକ୍ତ ଅଞ୍ଚଳକୁ ହାତୀ ଆସିଲେ କିଛି ଦିନ ରହି ଫେରିଯାଉଛନ୍ତି। ହେଲେ ଅନୁଗୁଳ ବନଖଣ୍ଡକୁ ଯେଉଁ ହାତୀ ଆସୁଛନ୍ତି ସେମାନେ ଆଉ ଫେରିବାର ନାଁ ଧରୁନାହାନ୍ତି। ସୌର ବାଡ଼ ଦ୍ୱାରା ହାତୀ ଅନ୍ୟତ୍ର ଯିବାକୁ ବାଟ ପାଉନାହାନ୍ତି। ନୂଆ ରାସ୍ତା ଖୋଜିବା ହାତୀ ପାଇଁ ଅସହଜ ହୋଇପଡ଼ୁଛି, ଯାହାଦ୍ୱାରା ହାତୀ ବିରକ୍ତ ହୋଇପଡ଼ୁଥିବା ଅନୁମାନ କରାଯାଉଛି। ଚାଷୀ ଯେଉଁଭଳି ଭାବରେ କ୍ଷତି ସହୁଛି ବା ବର୍ଷ ସାରା ତାର ଚାଷ ବନ୍ଦ ହେଇଯାଉଛି, ଏବଂ ହାତୀମାନେ ବର୍ତ୍ତମାନ ଯେପରି ଭାବରେ ଅନୁଗୁଳ ବ୍ଲକ ଆଉ ବଣପାଳ ଭିତରେ ପାଖାପାଖି 70-75 ହାତୀ ସେଠୁ ଜାଗା ଛାଡ଼ିକି ଯାଉନାହାନ୍ତି। ଗୋଟେ ରଞ୍ଚିଲେଇ ପଞ୍ଚାୟତ ଅଛି, ଆପଣଙ୍କର ବଉଳିଗଡ଼ ସନ୍ତରି ଆଉ ବନ୍ତଳା ଅଞ୍ଚଳରୁ ହାତୀ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବି ଲୋକ ଭୟଭୀତ ହୋଇକି ଚାଷ କରିବାକୁ ଯାଉନାହାନ୍ତି କି ସେ ରାସ୍ତାରେ ଯିବା ପାଇଁ ଡରୁଛନ୍ତି ସନ୍ଧ୍ୟା ହେଲେ। ତେଣୁ ଏହା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ତୁରନ୍ତ ଟିକେ ବିଚାର କରିବେ। ଯଦି ଲାଷ୍ଟ ଇୟର ଦେଖିବେ, ଲାଷ୍ଟ ଇୟର ଆରାଉଣ୍ଡ 20 ହ୍ୟୁମାନ ଡେଥ୍ ହେଇଥିଲା, ଲାଷ୍ଟ ଟୁ ଲାଷ୍ଟ ଇୟର 18 ହେଇଥିଲା। ଦିସ୍ ଇୟର ଫ୍ରମ୍ 1 April ଟିଲ୍ ଡେଟ୍ 5ଟା ଡେଥ୍ ହେଇଛି ହ୍ୟୁମାନ ଡେଥ୍, ଅର୍ ହାର୍ଟି ଡେଥ୍ ଆମର ପ୍ରାୟ 3-4 ଡେଥ୍ ଏଭ୍ରି ଇୟର ପାଖାପାଖି ହେଉଛି, ତ ସେହି ଡେଟା ଅଛି। ତ ହ୍ୟୁମାନ ଡେଥ୍ ଯେଉଁ ଅଛି ଯାହା ବି ହେଉ ଦିସ୍ ଇୟର କିଛି କମିଛି, ତ ମୁଁ ଆଶା କରୁଛି କି ବାଇ ଏଣ୍ଡ ଅଫ୍ ମାର୍ଚ୍ଚ ମତଲବ ଫିଗର କନଷ୍ଟାଣ୍ଟ ଯଦି ରହିଗଲା ଇଟ୍ ଇଜ୍ ଭେରି ଗୁଡ଼। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।